ଆରେ, ତଳେ ଏତେ ସୁନ୍ଦର ସବୁ ସଜା ହେଇଗଲାଣି, ଲାଇଟିଂ ସବୁ ବି ସରିଗଲାଣି, ଚେୟାର ଟେବୁଲ ବି ସବୁ ପଡ଼ିଗଲାଣି ଆଉ ସେପଟେ ଡିଜେର ବି ସେଟଅପ୍ ହେଇଗଲାଣି ଆଉ ଚାଲିଛି ବି, ସଜାସଜି ଚାଲିଛି। ଆଉ କିଛି ସମୟ ପରେ 0 ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହେଇଯିବ। ତ ତଳକୁ ଚାଲ, ଗଲେ ସବୁ ଜଣାପଡ଼ିବ। ଆଚ୍ଛା, okay. Hi friends, welcome to my channel Dazzle Bobby and ଆଜି friends 31st December 2025, ନୂଆ ବର୍ଷ ଆସିବାକୁ ଯାଉଛି, 2026କୁ ଆମେ welcome କରିବା। ତ ଆମର ଏଠି ସୋସାଇଟି ଭିତରେ ଚାଲିଛି ପାର୍ଟି। ତ ମୁଁ ଏବେ ଜଷ୍ଟ ଯାଉଛି ଆଟେଣ୍ଡ କରିବା ପାଇଁ ଆଉ ପାର୍ଟି ମନେଇବା ଟିକେ। ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷକୁ ଆମେ welcome କରିବୁ। ତ ସେଥିପାଇଁ ଏଇଟା ଆଉ ମୋର ଗେଟଅପ୍ ଏବେ ଦେଖନ୍ତୁ, ମୁଁ ଏମିତି ହେଇକି ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି କହିବେ। ଆଉ ଏଇଟା ହେଉଛି ମୋର ଗେଟଅପ୍, ମୁଁ ଏଇ ଗେଟଅପ୍ରେ ଯାଉଛି। ଯିବା ତଳେ, ପାର୍ଟି ମନେଇବା। ତଳେ ବି କିଛି ଭିଡ଼ିଓ ସୁଟ୍ କରିବି। ଓକେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଚାଲନ୍ତୁ, ତଳେ ଯାଇକି ଦେଖା ହେବା କ'ଣ କ'ଣ ସବୁ ଚାଲିଛି ତଳେ। ଓକେ। ହଁ, ମୁଁ ଏବେ ତଳକୁ ପଳେଇ ଆସିଲି ଆଉ ତଳେ ଦେଖନ୍ତୁ, ଆମର ସବୁ ସେଲିବ୍ରେସନ୍ ବି ଆରମ୍ଭ ହେଇଗଲାଣି। ସବୁ ଗେଷ୍ଟ ମାନେ, ସବୁ ଆମର ଫ୍ଲାଟ୍ସର, ସବୁ ସୋସାଇଟିର ସବୁ ମେମ୍ବର୍ସ ମାନେ ତଳେ ଆସିକି ଗ୍ୟାଦରିଂ ହେଇଗଲେଣି ଆଉ ଷ୍ଟାର୍ଟର ବି ଆରମ୍ଭ ହେଇଗଲାଣି। ମୋର ବି ଏବେ ଷ୍ଟାର୍ଟର ନେବା ଦରକାର। ଓକେ, ଠିକ୍ ଅଛି, ଦେଖୁଛି ଷ୍ଟାର୍ଟର ପାଇଁ। ହଁ, ଏଠି ଷ୍ଟାର୍ଟର ସବୁ ଆରମ୍ଭ ହେଲାଣି। ଏଠି ପିଲାମାନେ ସବୁ ଏଠି ଡ୍ୟାନ୍ସ ଫ୍ଲୋରରେ ସବୁ ତାଙ୍କର ଚାଲିଛି ମୌଜ ମସ୍ତି। ଆଉ ଦେଖନ୍ତୁ, ଆମର ଲେଡ଼ିଜ୍ ଗ୍ରୁପ୍ ମାନେ ବି ସବୁ ଗ୍ୟାଦରିଂ ହେଇଗଲେଣି ଆଉ ଏଠି ବି ସବୁ ଷ୍ଟାର୍ଟର ନେଇକି ସମସ୍ତେ ଖାଇଲେଣି। ଆଉ ମୁଁ ବି ଯିବି, ଖାଇବି ଟିକେ ଖାଲି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଷ୍ଟାର୍ଟର ସବୁ ଆରମ୍ଭ ହେଇଗଲାଣି ଆଉ ସମସ୍ତେ ତ ନେଇକି ଖାଇଲେଣି। ତଥାପି ସବୁ ଏଠି ସବୁ ଦେଖାଯାଉଛି, ସବୁ ମାନେ ସବୁ ସରିବାକୁ ଆସିଲାଣି। ନା ନା, ସରିନି ଏବେ। ଆଉ ସରିଲେ ବି ଆଉ ଆସିକି ପୁଣି ଢଳାଯିବ ଡିସ୍ରେ। ତ ମୁଁ ବି ସେମିତି ଏଇଠି ଦେଖନ୍ତୁ, ସମସ୍ତେ ଏଠି ଲେଡ଼ିଜ୍ ମାନେ ସବୁ ନେବା ଆରମ୍ଭ କରିଦେଲେଣି। ଏଠି ସୁପ୍ ବି ଅଛି ଆଉ ମୋର ତ ସୁପ୍ଟା ନିହାତି ଦରକାର। ଦେଖନ୍ତୁ, ମୋତେ ସେ ଭାଇନା ସୁପ୍ ଦେଲେ ଆଉ ମୁଁ ଏଠି ସୁପ୍ ଧରିକି ମୁଁ ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଟମାଟୋ ସୁପ୍ ଧରିକି ଆସିଲି। ଆଉ ଶୀତ ଦିନ, ଖାସଟା ବି ଠିକ୍ ସେ ମୋତେ ଥଣ୍ଡା ହେଇଥିଲା, ତ ଆପଣମାନେ ସବୁ ଜାଣିଥିବେ। ତଣ୍ଟି ବସିଯାଇଛି ଟିକେ ଥଣ୍ଡାକୁ ଆଉ ସେଥିପାଇଁ ଟିକେ ଗରମ ଗରମ ସୁପ୍ ଟିକେ ପିଇଦେଲି ଆଗ। ତାପରେ କ'ଣ କ'ଣ ଅଛି ସବୁ ଆଇଟମ୍ ସବୁ ଷ୍ଟାର୍ଟରରେ, ତାକୁ ଦେଖିକି ମୁଁ ଆଣିବି। ଆଉ ଦେଖନ୍ତୁ, ଖାସଟା ବି ଟିକେ ଟିକେ ହେଉଛି। ଠିକ୍ ଅଛି, ସୁପ୍ ତ ଏବେ ନିଆ ହେଇଗଲା। ଚାଲନ୍ତୁ, ଏବେ ଆଉ କ'ଣ ଅଛି ଟିକେ ଦେଖିବା। ଆଉ ବୁଲି ବୁଲି ମୁଁ ଚାରିଆଡ଼ୁ ସବୁ ଭ୍ୟୁ ବି କ୍ୟାପଚର୍ କରୁଛି, କେମିତି ସମସ୍ତେ ସବୁ ଲେଡ଼ିଜ୍ ଜେଣ୍ଟସ୍ ଏଠି ସମସ୍ତେ ଗ୍ୟାଦରିଂ। ଆଉ ଦେଖନ୍ତୁ, ସିଆଡ଼େ ଡିଜେ ବି ଚାଲିଛି, ପିଲାମାନେ ବି, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ ଫ୍ଲୋରରେ ଡ୍ୟାନ୍ସ କରିବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ମୁଁ ସୁପ୍ ପରେ ଏଠି ନେଇ ଆସିଛି, ଏଇଟା ହେଉଛି ଫିଙ୍ଗର ପିସ୍। ଫିଙ୍ଗର ଫିସ୍ର 2 ପିସ୍ ମୁଁ ଆଣିଲି। ଆଉ ଷ୍ଟାର୍ଟରରେ ତ ଟିକେ ଟିକେ ଖାଇବାକୁ ପଡ଼ିବ, ନହେଲେ ଆମର ମେନ୍ କୋର୍ସଟା ଖାଇ ହେବନି। ଆଉ ତ ସେଥିପାଇଁ ମୁଁ 2 ପିସ୍ ମାତ୍ର ଆଣିଛି। ଫିଙ୍ଗର ଫିସ୍ଟା ଭଲ ଅଛି, ଟେଷ୍ଟ ବି ଭଲ ଅଛି। ସରି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଫିଙ୍ଗର ଫିସ୍ ପରେ ମୋର ଏବେ ଆରମ୍ଭ ହେଇଗଲା, ଏଇଟାକୁ କ'ଣ କହୁଥିଲେ, ଗୋଟେ କ'ଣ ବରା କେଉଁ ଟାଇପ୍ର, କେଉଁଥିରେ ଗୋଟେ ବରା ହେଇଛି, କିନ୍ତୁ ବହୁତ ଭଲ ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା। ଗ୍ରୀନ୍ ଗ୍ରୀନ୍, ଉପର କଳା ଦେଖାଯାଉଛି, ଭିତର ଗ୍ରୀନ୍ ଦେଖାଯାଉଛି। ଆଉ ମୋତେ ବି ଏଇଟା ବହୁତ ଭଲ ଲାଗିଲା, କିନ୍ତୁ ମୁଁ 2 ପିସ୍ ଆଣିଛି। ଆଉ ମୋର ତ ମାନେ ଟିକେ ଲିମିଟେଡ଼ ଖାଇବା, ମୁଁ ଏମିତି ସବୁ ଖାଇବା ଖାଇପାରେନି। ତ ଜଷ୍ଟ ଟିକେ ଟିକେ ସବୁଥିରୁ ଚାଖିବା କଥା, ବହୁତ ଭଲ ବି ଲାଗିଲା। ଦେଖନ୍ତୁ, ସବୁ ଲାଇନ୍ ଲାଗିଛି ଆମର ଷ୍ଟାର୍ଟର ପାଇଁ। ଆଉ ଲାଷ୍ଟକୁ ଏଇଟା ଗୋଟେ ଥିଲା ଅଣ୍ଡା ଚପ୍। ଅଣ୍ଡା ଚପ୍ ଟିକେ ଗୋଟେ ଖାଇଲି। ଶୀତ ଦିନ, ଥଣ୍ଡା ବି ରହୁଛି। ଆଉ ତ ମୋ ଗେଟଅପ୍ରୁ ଦେଖୁଥିବେ, ମୁଁ ପୁରା କ୍ୟାପ୍ ଫ୍ୟାପ୍ ଲଗେଇକି ଆସିଛି, କାକର ପଡ଼ୁଛି ବୋଲି ବାହାରେ। ତ ଏଇଠି ଅଣ୍ଡା ଚପ୍ 2ଟା ଥିଲା, ଅଣ୍ଡା ଚପ୍ ଆଣିକି ଟିକେ ଖାଇଲି। ଆଉ ଏଇଟା ହିଁ ଏତିକି ମୋର ଷ୍ଟାର୍ଟର ଥିଲା। ତାପରେ ଆଉ କ'ଣ, ଅଣ୍ଡା ଚପ୍ରେ ବି ପେଟ ଫୁଲ୍ ହେଇଗଲା। ଆଉ ତାପରେ ଆଉ ଟିକେ ମାନେ ଦେଖିବା। କେଉଁଠି କ'ଣ ହେଉଛି। ଆରେ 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 ରେ, ଏଠି ଆମର ଲେଡ଼ିଜ୍ ଗ୍ରୁପ୍ ମାନେ ଡ୍ୟାନ୍ସ ଆରମ୍ଭ କରିଦେଲେଣି। ଆଉ ମୁଁ ଟିକେ ଅବଶ୍ୟ ଯାଇପାରିଲିନି, କାରଣ ମୁଁ ଏଠି ଭିଡ଼ିଓ ସୁଟ୍ କରୁଥିଲି, ତ ସେଥିପାଇଁ ସେମାନଙ୍କର ହିଁ କ୍ୟାପଚର୍ କରିଛି। ଆଉ ଏଠି ଆମର ଛୋଟ ଛୋଟ ପିଲାମାନଙ୍କର ତାପରେ ମ୍ୟୁଜିକ୍ ଚେୟାର ଆରମ୍ଭ ହେଇଗଲା। ଦେଖନ୍ତୁ, ଆଉ ପିଲାମାନେ କେମିତି କେତେ ଚାଲାକ ସବୁ। ଆଜିକାଲି ପିଲା ତ ବହୁତ ଚାଲାକ। ଦେଖନ୍ତୁ, ଚେୟାରକୁ ଅନେଇ ଅନେଇ ଦୌଡ଼ୁଛନ୍ତି ଆଉ ମ୍ୟୁଜିକ୍ ବନ୍ଦ ହେଲା ମାନେ ଆସିକି ବସି ପଡ଼ିବେ। ଆଉ ଦେଖନ୍ତୁ, ଏଇଠି ବି ବସି ବି ଗଲେଣି ଆଉ କେତେ ଜଣ ସେଥିରୁ ଆଉଟ୍ ହେଇଗଲେ। ଆରେ ହଁ, ତାପରେ ଏଠି ଆମର ମେନ୍ କୋର୍ସ ଆରମ୍ଭ ହେଇଗଲା। ରାତି 10ଟା ହେବାକୁ ବସିଥିଲା, ତ ମେନ୍ କୋର୍ସ ବି ଆରମ୍ଭ ହେଇଗଲା। ତ ମୁଁ ସେଠୁ ମେନ୍ କୋର୍ସ ପାଇଁ ଆସିଲି ଭାରି ପ୍ଲେଟ୍ ଧରିକି। କିଛିଟା ସାଲାଡ଼, ରୋଟି ହେଇଥିଲା, ପୁରୀ ବି ହେଇଥିଲା, ତ ଚିକେନ୍, ଫିସ୍, ଏମିତି ସବୁ କିଛି ହେଇଥିଲା। ତ ମୁଁ ସବୁଥିରୁ ଟିକେ ଟିକେ ଧରିକି ପଳେଇ ଆସିଲି। ମେନ୍ କୋର୍ସ ଖାଇଦେବାର ଅଛି ଟିକେ। ଆଉ ଷ୍ଟାର୍ଟର ତ ଖିଆ ହେଇଥିଲା, ସେଥିପାଇଁ ଆଉ ଟିକେ ଅଳ୍ପ ମେନ୍ କୋର୍ସ ଦରକାର। ତ ସେଥିପାଇଁ ରୁଟି 2 ପିସ୍ ଆଣିଛି ଆଉ ଗୋଟେ ପୁରୀ ଆଣିଛି। ଖାଇପାରିବି କି ନାହିଁ ବି ଜାଣିନି। ତା ସହିତ ଚିକେନ୍ ଟିକେ ଥିଲା, ଆଉ କ'ଣ ଥିଲା, ମିକ୍ସ ଭେଜ୍ ଥିଲା, ପନିର ଥିଲା, ଆଉ କିଛି ସୁଇଟ୍ସ ଥିଲା, ସାଲାଡ଼ କିଛି ଆଣିଲି। ଆଉ ଏସବୁକୁ ନେଇକି ମୋର ଯାଇକି ଟେବୁଲ୍ ଉପରେ ମୁଁ ଏବେ ବସିବି, ଖାଇବି। ସବୁ ନଉଛି, ଦେଖନ୍ତୁ, ପ୍ଲେଟ୍ରେ ନଉଛି। ଏଠି ଚିକେନଟା ନଉଛି ମୁଁ। ଦେଖନ୍ତୁ, ଏଇଟା ମୋର ହିଁ ପ୍ଲେଟ୍ ଦେଖାହେଉଛି। ମୁଁ ପ୍ଲେଟ୍ ଦେଖେଇକି ଭାଇନାମାନଙ୍କଠୁ ଆଣୁଛି। ଆଉ ଏଠି ସୁଇଟ୍ସ ଦେଖନ୍ତୁ, ଗୋଟେ ଗୋଲାପଜାମୁ ଆଣିଲି ଆଉ ଗୋଟେ ହିଁ ଜେଲାବି ଆଣିଲି, କାରଣ ମୁଁ ତ ବେଶୀ ଖାଇପାରିବିନି, ତ ଆଣିବି କାହିଁକି, ନଷ୍ଟ କରିବି କାହିଁକି? ଯେତିକି ବି ଆଣିଛି ତାକୁ ବି ଖାଇପାରିବି କି ନାହିଁ ସେଟା ବି ମୁଁ ଜାଣିନି। ଫିର୍ ବି ଗୋଟେ ଗୋଟେ ତ ସବୁ ଆଣିବାର ଅଛି। ତ ଆଣିକି ଏଠି ମୁଁ ବସିଗଲି। ଦେଖନ୍ତୁ, ମୋର ଜଲେବି ଆଉ କ'ଣ ସେଇଟା ଗୋଲାପଜାମୁ, ପାପଡ଼, ରୋଟି, ପନିର, ପୁରୀ, ଚିକେନ୍, ଏତିକି ସବୁ ଧରିକି ଆସିଲି। ଆଉ ଖାଇବାକୁ ପଡ଼ିବ ଟିକେ। ଖାଉଛି, ଇଆଡ଼େ ଏନ୍ଜୟ ବି କରୁଛି। ସିଆଡ଼େ ସବୁ ଡ୍ୟାନ୍ସ, ମସ୍ତି ମଜାକ ସବୁ ଚାଲିଛି। ଆଉ ଦେଖନ୍ତୁ, ଆମର ସବୁ ଶୀତ ପାଇଁ ଛୋଟ ଛୋଟ ବନଫାୟାର ବି ଏଠି ଛୋଟ ଛୋଟ ଜାଗାରେ କରାହେଇଛି। ଅବଶ୍ୟ ଏଇଟା ବନଫାୟାର ନୁହେଁ, ଗରମ ଶୀତ ପାଇଁ ଟିକେ ଲଗା ହେଇଛି, ଶୀତ ଲାଗିବନି ବୋଲି। ଆଉ ଦେଖନ୍ତୁ, ଏଠି ସମସ୍ତେ ବସିକି ଏଇଠି ଆମେ ସବୁ ଖାଇଲୁ। ଡିନରଟା କମ୍ପ୍ଲିଟ୍ ମୁଁ କଲି। ଆଉ ଇଆଡ଼େ ବି ଚାଲିଛି ନାଚ ଗୀତର ଆସର ବି ଚାଲିଛି, ସବୁ ଚାଲିଛି। ଷ୍ଟାର୍ଟର ବି ଲୋକ ଏପର୍ଯ୍ୟନ୍ତ ବି ଖାଉଛନ୍ତି। ଷ୍ଟାର୍ଟର ପରେ ପୁଣି ମେନ୍ କୋର୍ସ ଖାଇବେ। ତ ଶୀତ ହେଉଥିଲା, ମୁଁ ଟିକେ ଜଲ୍ଦି ଷ୍ଟାର୍ଟର ଖାଇଦେଲି ଆଉ ମେନ୍ କୋର୍ସ ବି ଖାଇଦେଲି ଆଉ ଟିକେ ସବୁ ଏନ୍ଜୟ କରିଦେଲି। ସବୁ ମସ୍ତି ମଜାକ, ନାଚ ଗୀତର ଆସର ସବୁ ଟିକେ ଏନ୍ଜୟ କରିଦେଲି। ତାପରେ ବି ଆଉ ବହୁତ ଦେଖନ୍ତୁ, ଭଲ ଲାଗିଲା। ମୋର ଏଠି ଯାହା ହଉ, ମେନ୍ କୋର୍ସ ଖିଆ ଏମିତି ବି ଚାଲିଛି। ହବା ସେଥିରେ କଥା, ଜଲେବି ସୋସାଇଟି ଆଉ ମାନଙ୍କରେ ଏମିତି ଗୋଲାପଜାମୁ ହବା କଥା। ଥିଲା ବୋଲି କହୁଥିଲି। ତ ଜଲେବି ଟିକେ ଟେଷ୍ଟ କଲି, ସବୁଥିରୁ ଟିକେ ଟିକେ ଖାଇଲି। ଫିର୍ ବି ଖାଇକି ସବୁ ଡିନର କମ୍ପ୍ଲିଟ୍ କଲି। ଇଆଡ଼େ ବି ନାଚ ଗୀତ ଦେଖୁଛି, ଇଆଡ଼େ ସୁଟ୍ କରୁଛି ଆଉ ସବୁ କିଛି ତା ଭିତରେ ହେଉଛି। ଆଉ ଡିନର କରିକି ମୁଁ ଘରକୁ ଟିକେ ପଳେଇ ଆସିଲି। ଆଉ ଘରକୁ ଆସିକି କରିବି କ'ଣ, ତ ନିଜେ ନିଜେ ଏଠି ଟିକେ ଡ୍ୟାନ୍ସ କରି ପକେଇଲି, କାରଣ ସେଠି ମୁଁ ସୁଟ୍ କରୁଥିଲି ତ ଡ୍ୟାନ୍ସ କରିପାରିନଥିଲି। ତ ଏଠି ମୁଁ ନିଜେ ନିଜେ କ୍ୟାମେରା ଆଗରେ ଟିକେ ଡ୍ୟାନ୍ସ କରିଦେଲି। ଯାହା ହେଲେ ବି 0 ନାଇଟ୍ ସେଲିବ୍ରେସନ୍ ତ କରିବାକୁ ପଡ଼ିବ। ତ ସାଙ୍ଗମାନେ, କେମିତି ଲାଗୁଛି ମୋ ଡ୍ୟାନ୍ସ ଟିକେ କହିବେ। ଆଉ ଏଇଭଳିଆ ଥିଲା ମସ୍ତି ମଜାକ। ତାପରେ ଆରେ ଆରେ, ବନଫାୟାର ପାଇଁ ଟାଇମ୍ ହେଇଗଲାଣି। ଓ ଚାଲ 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 ଚାଲ। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବନଫାୟାର ବି ଲାଗିଗଲାଣି। ସବୁ ଲେଡ଼ିଜ୍, ଜେଣ୍ଟସ୍, ସମସ୍ତେ ଆମର ସବୁ ସୋସାଇଟିର ମେମ୍ବର୍ସ ବନଫାୟାର ଚାରିପଟେ ଟିକେ ଆମେ ଘୁରୁ ଆଉ ବୁଲିକି ଏନ୍ଜୟ କରୁ ବନଫାୟାରକୁ। ଏଠି ବି ସମସ୍ତେ ସେମିତି ଏନ୍ଜୟ କରୁଛନ୍ତି। ମୁଁ ବି ତଳକୁ ପଳେଇ ଆସିଲି ବନଫାୟାର ଲାଗିବାର ଦେଖିକି। ତ ମୁଁ ବି ଏଠି ବୁଲୁଛି ଆଉ ଫଟୋ ବି ସୁଟ୍ କରୁଛି। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ବନଫାୟାର ଲାଗିଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଖାସଟା ହେଉଛି। ଦେଖନ୍ତୁ, ଏଇଠି ଏତେ ସୁନ୍ଦର ବନଫାୟାର ଲାଗିଛି। ଆଉ ଦେଖନ୍ତୁ, ଆମର ସମସ୍ତେ ସୋସାଇଟିର ସବୁ ମେମ୍ବର ସେଇଠି ଅଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦରରେ ଭାବରେ ନିଆଁ ଲାଗିଛି, ଜଳା ଯାଇଛି ବନଫାୟାରକୁ। ଆଉ ତ ଶୀତ ବି ତ ଆଉ ଏଇ ଜାଗାରେ ଆଉ ଏତେଟା ଶୀତ କଲାନି, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ବି ଲାଗୁଥାଏ ତାର। ଦେଖନ୍ତୁ, ବହୁତ ଏନ୍ଜୟ କଲି ମୁଁ। ଆଉ ଏଇ ଦେଖନ୍ତୁ, କେତେ ସୁନ୍ଦର ବନଫାୟାର ଲାଗିଛି। ଆଉ ଏମିତି ହେଇକି ବନଫାୟାରର ଟାଇମ୍। ତ ଏନ୍ଜୟ ଚାଲିଛି। ଇଆଡ଼େ ପୁଣି ଆସିଗଲା ଆମର କାଉଣ୍ଟ ଡାଉନ୍ର ଟାଇମ୍। ଆସିଯିବ ଏବେ ନୂଆ ବର୍ଷ 2026। ତ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ପୁରା ରେଡ଼ି ହେଇକି ବସିଲେଣି। ଆମର ସେ ଭାଇନା ଦେଖନ୍ତୁ, କ୍ୟାଣ୍ଡେଲ୍ ଜଳେଇଲେଣି। ଏବେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବ। 5, 4, 3, 2, 1, ଏଇ ଚାଲିଲା। Happy New Year, Happy New Year! ଦେଖନ୍ତୁ, ଏବେ କେକ୍ କଟା ହେଲା ଆଉ ପିଲାମାନେ ସବୁ ସମସ୍ତେ କହୁଛନ୍ତି, ଆମେ ଛୁରୀ ଧରିବୁ, କେକ୍ କାଟିବୁ। ତ ଏଇଠି ତାଙ୍କ ତାଙ୍କ ଭିତରେ ଦେଖନ୍ତୁ କେମିତି ସବୁ ଲାଗିଯାଇଛନ୍ତି। ଆଉ ଶେଷରେ ସେ ପିଲାମାନେ ହିଁ ଶେଷରେ କେକ୍ କାଟିଲେ। କେକ୍ କାଟିକି ସେମାନେ କେକ୍ର ଅବସ୍ଥା ଯାହା କଲେ! ଆଉ ଛୋଟ ପିଲା, କ'ଣ କରିବା? ପିଲାମାନଙ୍କର ମସ୍ତି ମଜାକ ତ ସବୁଠୁ ହିଁ ଭଲ। ଆଉ ଦେଖନ୍ତୁ, ସେ କେକ୍ର ତାକୁ ଅବସ୍ଥା ଆଉ ରଖିଲେନି। ଆଉ ମୁଁ ଭାବୁଛି କେକ୍ ଟିକେ ଯିବି, ଆଣିବି, ଖାଇବି ବୋଲି। ତଥାପି ଫିର୍ ବି ମୁଁ ଗଲି, କେକ୍ ଆଣିଲି। ଆଉ ସେ କେକ୍ର ଅବସ୍ଥାକୁ ଆଉ ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡ ପରେ ଆଉ ସେ କେକ୍ର ଅବସ୍ଥା ହିଁ ନଥିବ ଖାଇଲା ଭଳିଆ। ଫିର୍ ବି ଟିକେ ଖାଇବାକୁ ତ ପଡ଼ିବ। ଯାହା ହେଲେ ବି ନୂଆ ବର୍ଷର କେକ୍, ନୂଆ କେକ୍। ତ ଦେଖନ୍ତୁ, ଆଉ ଏମିତି ହେଇକି ସମସ୍ତେ ବି କେକ୍ ଟିକେ ଟିକେ ନେଉଛନ୍ତି, ଖାଉଛନ୍ତି। ଆଉ ମୁଁ ବି ଏବେ ଯିବି, କେକ୍ଟା ଆଣିବି। କେକ୍ର ଅବସ୍ଥା କ'ଣ ଥିବ ନଥିବ, ସେଇଟା ମୁଁ କେକ୍ ଖାଇଲେ ଆପଣମାନେ ଜାଣିପାରିବେ। ଆଉ ଆ ଭିତରେ ଯାଇକି ମୁଁ କେକ୍ ବି ଧରିକି ପଳେଇ ଆସିଲିଣି। ଦେଖନ୍ତୁ, ତା ଭିତରକୁ ମୁଁ ଯାଉଛି, ଟିକେ ସେ ପାଖକୁ ପାଖକୁ ଯାଉଛି। ଏତେ ଗ୍ୟାଦରିଂ ସେଇ ଟେବୁଲ୍ ପାଖରେ, ଆଣିବାଟା ବି ପ୍ରୋବ୍ଲେମ୍ ହେଇଯାଉଛି। ଆଉ ତଥାପି ଦେଖନ୍ତୁ, ସମସ୍ତେ ସେଇ ଟେବୁଲ୍ ପାଖରେ ଅଛନ୍ତି ଟିକେ କେକ୍ ଖାଇବା ପାଇଁ। ଆଉ ଆରି ଭିତରେ ମୁଁ ବି କେକ୍ ଟିକେ ନେଇଆସିଲି। ଦେଖନ୍ତୁ, ସେ କେକ୍ର ଅବସ୍ଥା କ'ଣ ଅଛି। ସେ କ୍ରିମ୍ ହିଁ ନାହିଁ। ସେ ପିଲାମାନେ ସବୁ କ୍ରିମ୍କୁ ବୋଳାବୋଳି ହେଇକି ସେ କ'ଣ କରିଥିଲେ। ଯାହା ହଉ, ଟିକେ କେକ୍ ଆଣିକି ଖାଇବା କଥା। ହଁ ଫ୍ରେଣ୍ଡସ୍, ଆଉ ଆଉ ଆରି ଭିତରେ ସମସ୍ତଙ୍କୁ ଟିକେ ସେତେବେଳେ ଫୋନ୍ ବି ସବୁ ଆସିଲା। ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର୍ ୱିଶ୍ ବି କରିଦେଲି। ପାଖକୁ ପଳେଇ ଆସିଲିଣି ଆଉ କବାଟ ଖୋଲିକି ଆଉ ଘରକୁ ଏବେ ମୁଁ ପଳେଇ ଆସିଲି। ଆଉ ନ୍ୟୁ ଇୟର୍ସ ପାର୍ଟି, 31st ଡିସେମ୍ବରର ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍, ଏମିତି ଏମିତି ହେଇକି ଅଳ୍ପ ବହୁତ ଆମର ଏଇଠି ସୋସାଇଟିରେ ହେଇଗଲା। ତ ଖାଇବା ପିଇବା ଆଉ ଏମିତି ସବୁ ଡିଜେ ଫିଜେ ବାଜୁଥିଲା, ଏଇ ତ ସବୁ, ଆଉ କ'ଣ? ତେଣୁ ଏମିତି ଏମିତି ହେଇକି କଟିଗଲା। ଓକେ ଫ୍ରେଣ୍ଡସ୍, ଆଉ ଏ ଥିଲା 31st December ନାଇଟ୍ର ଭିଡ଼ିଓ ବ୍ଲଗ୍। କେମିତି ଲାଗିଲା କହିବେ। ଆଉ ଆପଣମାନେ କେମିତି 31st ମନେଇଲେ, ସେଇଟା ବି କହିବେ। ଆଉ ଠିକ୍ ଅଛି, ରାତି 12ଟା ପରେ ନ୍ୟୁ ଇୟର୍ସ ଆସୁଛି। ନ୍ୟୁ ଇୟର୍ସକୁ ଆମେ ସ୍ୱାଗତ କରିବା। ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ Happy New Year 2026 ସମସ୍ତଙ୍କୁ ଜଣେଇ ଦେଉଛି। ଆଉ ସମସ୍ତଙ୍କର ମାନେ ଏ ନୂଆ ବର୍ଷ ସମସ୍ତଙ୍କୁ ଖୁସି, ସୁଖ, ଶାନ୍ତି, ସମୃଦ୍ଧି ସବୁ ଦଉ। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଏଇ ନ୍ୟୁ ଇୟର୍ ସମସ୍ତଙ୍କର ଭଲରେ ଯାଉ ଏଇ ବର୍ଷଟା। ଓକେ ଫ୍ରେଣ୍ଡସ୍, ତ ଚାଲ, ଏଇ ଥିଲା ଆଜିର ବ୍ଲଗ୍। ପୁଣି ଲାଷ୍ଟ ଓକେ ଫ୍ରେଣ୍ଡସ୍, ଆଉ ଏଇ ଥିଲା ଆଜିର ବ୍ଲଗ୍। ତ କେମିତି ହେଇଛି କହିବେ। ଆଉ please like, comment, share. Okay, thank you friends. Jay Jagannath. Happy New Year, Happy New Year.